ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ଆସିଲା ବଡ଼ ଖବର, ରାଜ୍ୟର ସମସ୍ତ ସ୍କୁଲ ସମ୍ପୂର୍ଣ୍ଣ ଭାବେ ବନ୍ଦ ଘୋଷଣା। ସମସ୍ତ ବିଦ୍ୟାଳୟର ପରୀକ୍ଷାକୁ ବାତିଲ କରିଲେ ଗଣଶିକ୍ଷା ମନ୍ତ୍ରୀ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଓଡ଼ିଶା। ତ ଫ୍ରେଣ୍ଡ, ଆସନ୍ତୁ ନଜର ପକାଇବା ଆଜିର ଏହି ତାଜା ଖବର ଉପରେ। ବର୍ତ୍ତମାନର ଖବରର ଅପଡେଟ୍ ଅନୁସାରେ ସଂକ୍ରମଣ ଜନିତ ମହାମାରୀର ପରିସ୍ଥିତି ଦୃଷ୍ଟିକୁ ରାଜ୍ୟର ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ପବ୍ଲିକ ଓ ପ୍ରାଇଭେଟ୍ ସ୍କୁଲ ବନ୍ଦ ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଦେଶ ଦେଇଛନ୍ତି। ଏଥିସହ ପ୍ରଥମ ଶ୍ରେଣୀରୁ ଆରମ୍ଭ କରି ଦଶମ ଓ ଏକାଦଶ ଶ୍ରେଣୀ ଯାଏ ସମସ୍ତ ପରୀକ୍ଷାକୁ ବାତିଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ବନ୍ଦ ସମୟରେ କୌଣସି ଶିକ୍ଷକ ମଧ୍ୟ ସ୍କୁଲକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି, କିନ୍ତୁ ଆବଶ୍ୟକ ସ୍ଥଳେ ନିର୍ଦ୍ଦିଷ୍ଟ କୌଣସି ନିର୍ଦ୍ଦେଶ ଗ୍ରହଣ କରିବାକୁ ସମ୍ପୃକ୍ତ ଶିକ୍ଷକମାନେ ଫୋନରେ ଉପଲବ୍ଧ ହେବା ଆବଶ୍ୟକ ବୋଲି କୁହାଯାଇଛି। ଦ୍ୱାଦଶ ଶ୍ରେଣୀର ପରୀକ୍ଷା ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଖାତା ମୂଲ୍ୟାୟନ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ଚାଲିବ। ମୂଲ୍ୟାୟନକାରୀମାନେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅନୁମୋଦନ କରିଥିବା ବାରଣ ମାନି ଚଳପ୍ରଚଳ କରିବା ଆବଶ୍ୟକ। ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି ନ ହେବା ଯାଏଁ ଏହି ଆଦେଶ ଦଳବତ୍ତର ରହିବ ବୋଲି ଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିଛନ୍ତି। ଯେଉଁ ପର୍ଯ୍ୟନ୍ତ ଶିକ୍ଷା ବିଭାଗ ତରଫରୁ ସ୍କୁଲ କଲେଜକୁ ଖୋଲାଯିବା ପାଇଁ ଆଦେଶ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଗରୁ ତ ବିଦ୍ୟାଳୟ, ସପିଂ ମଲ୍, ଜିମ୍ ଏପରିକି ସୁଇମିଂ ପୁଲ୍କୁ ମଧ୍ୟ ସିଜ୍ କରାଯାଇଥିଲା। ବର୍ତ୍ତମାନ ବିଦ୍ୟାଳୟରେ ଚାଲିଥିବା ପରୀକ୍ଷାଗୁଡ଼ିକୁ ମଧ୍ୟ ବାତିଲ କରାଯାଇଛି। ସମସ୍ତ ମାର୍କେଟ୍ ଏବଂ ସପିଂ ମଲ୍ଠାରୁ ଧରି ବିବାହ, ବ୍ରତ ସବୁକିଛିକୁ ବାତିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଏହି ଖବର ସମ୍ପୂର୍ଣ୍ଣ ତଥ୍ୟଟିକୁ ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି ତ ଲାଇକ୍ ଏବଂ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖା ହେବା ନେକ୍ସଟ ଭିଡ଼ିଓରେ।